ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର ଆସିଯାଇଛି ନୂଆ ସରକାରୀ ଚାକିରି ଯେଉଁଥିରେ ପୋଲିସ ଚାକିରି ଯେଉଁ ପିଲାମାନେ ଖୋଜୁଥିଲେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ଖୋଲିବାକୁ ଯାଉଛି ଦୁଇଟା ନୂଆ ବାଟାଲିୟନ୍, ଯେଉଁଟା ହେଲା 3rd ଆଉ 4th ବାଟାଲିୟନ୍, ଯେଉଁଥିରେ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆମେ ଦେଖିବା ଆମ ଟାଇପ୍ର ପୋଷ୍ଟ ଯେଉଁଟା ହେଉଛି କ'ଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ହାବିଲଦାର, କନେଷ୍ଟବଲ୍ ଆଉ ସିନିୟର କ୍ଲର୍କ, ଜୁନିୟର କ୍ଲର୍କ ଏଗୁଡ଼ା। ଆମେ ଦେଖିବା ମେନ୍ କରି କ'ଣ ଇନ୍ସପେକ୍ଟରରେ କେତେଟା ଭ୍ୟାକେନ୍ସି ଅଛି 24ଟା, ସବ୍ ଇନ୍ସପେକ୍ଟର ଅଛି 54ଟା, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସେଥିରେ ଅଛି 126ଟା, ଆଉ ଆମର କନେଷ୍ଟବଲରେ ଅଛି 1350, ହାବିଲଦାରରେ 256ଟା, ଆଉ କ'ଣ ଜୁନିୟର କ୍ଲର୍କରେ 6ଟା, ସିନିୟର କ୍ଲର୍କରେ 4ଟା ଅଛି। ତାପରେ ଦେଖିବା କମ୍ୟୁନିକେସନ୍ ଷ୍ଟାଫ୍, ମିନିଷ୍ଟ୍ରିଆଲ ଷ୍ଟାଫ୍ ଆଉ କ'ଣ ଆର୍ମର ଷ୍ଟାଫ୍ ଅଛି। ଏ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ହେଉଛି ଆମର 1944ଟା ପୋଷ୍ଟ ଆସିବାକୁ ଯାଉଛି, ବହୁତ ଜଲ୍ଦି ଆସିବ, ଏ 2025ରେ ହିଁ ଆସିବ। ଯେଉଁଥିରେ ତାପରେ ଆମେ ଦେଖିବା ଗ୍ରୁପ୍ ଡିରେ ଦେଖିଦେବା କୁକ୍ ଅଛି, ସୁଇପର୍ ଅଛି, ବାର୍ବର ଅଛି, ଧୋବି ଅଛି। ଏଇଟା ଯେଉଁ ଗୋଟେ କ୍ରିଏସନ୍ ହେଇଛି କେବେ 22 ତାରିଖ ହେଇଛି କାଲି, ଯେଉଁଟା କାଲି କ୍ରିଏସନ୍ ହେଇଛି, ବହୁତ ଜଲ୍ଦି ଆସିବାକୁ ଯାଉଛି। ସେଥିପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଏଥିପାଇଁ କନେଷ୍ଟବଲ୍ ଆମେ ଫୋକସ୍ କରିବା କେଉଁଥିପାଇଁ କନେଷ୍ଟବଲ୍ ଯେଉଁଥିରେ ଲେଭେଲ୍ 5 ଅଛି, ତା'ର ଦରମା ମିନିମମ୍ 35,000 ପାଇବ, ପୁଣି ଲେଭେଲ୍ 8 ପାଇଁ ଆସିବାର ଅଛି। ବହୁତ ଦରମା ହେବ, ସେ ଜାଣିକି ପଢ଼ାପଢ଼ି ଲାଗିଯାଅ। ଧନ୍ୟବାଦ।